କରିବା ପୁରୀ ପାଇଁ କିଛି ଅଟା, ଖଣ୍ଡେ ସୁଜି, ଟିକେ ଦହି, ଲୁଣ, ଉଷୁମ ପାଣିରେ ତାକୁ ଚକଟିବା ପାଇଁ ଅଟା ଗୁଳା ପ୍ରସ୍ତୁତ ହୋଇଗଲା। ଆମେ ଚକଟି ରଖିଥିବା ଅଟାରେ ପୁରୀ ଛାଣିବା। ଭଙ୍ଗା ଆଳୁ ତରକାରୀ କରିବା। ତା ପାଇଁ ଟିକେ କଳା ଜିରା, କଞ୍ଚା ଲଙ୍କା, ଢାଙ୍କି ରଖିଥିବା ଆଳୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମଚୁର ପାଉଡର, ଲୁଣ, ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଆମର ପ୍ରସ୍ତୁତ ହେଇଗଲା ଭଙ୍ଗା ଆଳୁ ତରକାରୀ। ତା ଦେହରେ ଆଉ ଟିକେ ଶୁଣ୍ଠି ଗୁଣ୍ଡ, ଧନିଆ ପତ୍ର ପକେଇଲେ ଆହୁରି ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ ଆଉ